ଆମେ ଗତକାଲି 4ଟା ବେଳେ ଆସିକି ଆମର ଷ୍ଟେସନରେ ଆମେ ପହଞ୍ଚି ସାରିଛୁ। ତା ସହିତ ଆମେ ପୋଲିଂ କରିବା ପାଇଁ ଭୋଟ ବାକ୍ସ ତଥା ଭୋଟ କାଗଜ ତଥା ଯାହା ଯାହା ଆବଶ୍ୟକ ସରଞ୍ଜାମ ଗୁଡ଼ାକ ସବୁ ବ୍ଲକରୁ ଆମେ ସବୁ ରିସିଭ୍ କରିକି ଠିକ୍ ସମୟରେ ଆସିକି ପହଞ୍ଚି ପାରିଛୁ ଏବଂ ତା ପାଇଁ ଯାହା ଯାହା କାର୍ଯ୍ୟ କରିବା କଥା ପୂର୍ବରୁ ତା ପୂର୍ବ ପ୍ରା କାର୍ଯ୍ୟ ଗୁଡ଼ାକ ସବୁ ଆମେ ଠିକ୍ ଆମେ ଚାଲୁ ରଖିଛୁ ଏବଂ ଆମେ ପ୍ରସ୍ତୁତ ଅଛୁ ଆସନ୍ତାକାଲିର ଭୋଟ ଗ୍ରହଣ ନେବା ପାଇଁ। ଆମର ନିର୍ବାଚନଟା ଆସନ୍ତାକାଲି ହେବ 7ଟାରେ ଗୋଟେ। ଗତକାଲି ଆମର ସବୁ ବୁଥ୍ ଜାଗାରେ ପୋଲିଂ ପାର୍ଟି ସବୁ ପହଞ୍ଚି ଯାଇଛନ୍ତି। ଓକେ ମେସେଜ୍ ବି ଆମ ପାଖରେ ପହଞ୍ଚି ଯାଇଛି। ସବୁ ନିରାପଦରେ ସବୁ ପହଞ୍ଚିକି ତାଙ୍କ ପ୍ରସ୍ତୁତି କାର୍ଯ୍ୟକ୍ରମ ବୁଥ୍ ଜାଗାରେ ଚଲେଇଛନ୍ତି। ସାର୍ କହିବେ କେତେଟା ଟୋଟାଲ ବୁଥ୍ ଅଛି? 327। 327 ଜାଗାରେ ଆମର ପୋଲିଂ ପାର୍ଟି ପହଞ୍ଚି ଯାଇଛନ୍ତି। ଆମର ଜିଲ୍ଲା ପରିଷଦ ଜୋନ୍ ହେଲା 3ଟି ABC, ସେଇଥିପାଇଁ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ପୁରା ସରିଯାଇଛି। ଆସନ୍ତାକାଲି ନିର୍ବାଚନ ହଁ ଆମର ପୋଲିସ ପ୍ରଶାସନ ତରଫରୁ ପ୍ରତି ବୁଥ୍ ଟିମ୍ ସହିତ ପୋଲିସ ପର୍ସନାଲ ଯାଇଛନ୍ତି ଆଉ ପୋଲିସ ପର୍ସନାଲ ସେମାନଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ବି ଜାରି ରଖିଛନ୍ତି। ତାଙ୍କର ଆମର ମିଳିତ ଉଦ୍ୟମରେ ହିଁ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।